ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଲୋଚନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଯେଉଁମାନେ ଦିନସାରା ନିଜର କର୍ତ୍ତବ୍ୟରେ ବ୍ୟସ୍ତ ଥାଇ ସମ୍ପୂର୍ଣ୍ଣ ସମାଚାରକୁ ଶୁଣିପାରୁନାହାନ୍ତି, ଜାଣିପାରୁନାହାନ୍ତି, ବିସ୍ତୃତ ନ୍ୟୁଜ୍କୁ ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ସୁଯୋଗ ମୁଁ ଆଣିଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଦିନ ତମାମର ଘଟଣା ଆପଣମାନେ ଜାଣିପାରିବେ ଖୁବ୍ କମ୍ ସମୟ ମଧ୍ୟରେ। ତେବେ ଆସନ୍ତୁ, ଆଜିର ମୁଖ୍ୟ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ଓଡ଼ିଆରେ ହେବ ସରକାରୀ କାମ। ଆଜ୍ଞା ହଁ, ଓଡ଼ିଆରେ ହେବ ସରକାରୀ କାମ। ରାଜ୍ୟ ପରିଚାଳନା ରାଜ୍ୟର ଭାଷା ଓଡ଼ିଆରେ ହିଁ ହେବ। ସରକାରୀ ଭାଷା ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଆବଶ୍ୟକ ହେଲେ ଏଥିରେ ସଂଶୋଧନ କରି ଆଇନକୁ ଅଧିକ ସଶକ୍ତ କରାଯିବ। ଆଜି ଲୋକସେବା ଭବନରେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ ପରେ ଓଡ଼ିଆ ଅସ୍ମିତା ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ପ୍ରତି ଜିଲ୍ଲାର କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଯିବ। ନିର୍ମାଣ କରାଯିବ ଓଡ଼ିଆ ଅସ୍ମିତା ଭବନ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗଠନ ହେବ କମିଶନ। ବିଭିନ୍ନ ଐତିହାସିକ ପୀଠକୁ ଗୁରୁତ୍ୱ ଦେବାକୁ ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ଆଜିର ସଭାରେ କହିଛନ୍ତି। ତେବେ ଆସନ୍ତୁ, ଆଉ ଏକ ଖବର ଜାଣିବା। ଓଡ଼ିଆରେ ଲେଖିବା ଓ ପଢ଼ିବା ନ ଜାଣିବାରୁ ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କଲେ କୋର୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ସରପଞ୍ଚ କନକଲତା ପାଲଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି ମାନ୍ୟବର କୋର୍ଟ। ଏଥିସହ ପଞ୍ଚାୟତରେ ପୁନଃନିର୍ବାଚନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ବିଡ଼ିଓଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟିକୁ ଗୁରୁତ୍ୱ। 20ଟି ଓଡ୍ରାଫ୍ ଟିମ୍କୁ ବଢ଼ାଇ 30 କରାଯିବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବାହାନଗା ଭଳି ବିପର୍ଯ୍ୟୟର ମୁକାବିଲା ପାଇଁ ପାଞ୍ଚଟି ଆଞ୍ଚଳିକ ଅଗ୍ନିଶମ ହବ୍ ହେବ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 4 ଦିନ ଧରି ସମ୍ପୂର୍ଣ୍ଣ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 6 ଏବଂ 7 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ୟୁପି ହାଥରସ୍ ସତ୍ସଙ୍ଗ ଦଳାଚକଟାର ମାମଲାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ସତ୍ସଙ୍ଗ ଆୟୋଜନକାରୀ କମିଟିର ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଦଳାଚକଟାରେ 72 ଘଣ୍ଟା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ଭୁଲେ ବାବା ଫେରାର ଥିବାର ସୂଚନା ମିଳିଛି। ଲୋକସେବା ଭବନର କାର୍ଯ୍ୟରତ ଏଏସ୍ଓ ମୋରା ମାରାଣ୍ଡିଙ୍କ ମୃତଦେହ ଉଦ୍ଧାର। ଆଚାର୍ଯ୍ୟ ବିହାରସ୍ଥିତ ରହୁଥିବା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଆଜି ସ୍ୱଦେଶ ଫେରିଲେ ବିଶ୍ୱବିଜେତା ଭାରତୀୟ କ୍ରିକେଟ୍ ଟିମ୍। ସେଥିପାଇଁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଅଛି। ପୁଣି ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଗତକାଲି ଇସ୍ତଫା ଦେଇଛନ୍ତି ଚମ୍ପାଇ ସୋରେନ। ମାତ୍ର 5 ମାସ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଚମ୍ପାଇ ସୋରେନ। ମନେ ପକାଇ ଦିଆଯାଏ କି, ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଜେଲ୍ ଯାଇଥିଲେ। ଝାଡ଼ଖଣ୍ଡ ବର୍ତ୍ତମାନ ଜେଏମ୍ଏମ୍, କଂଗ୍ରେସ, ଆରଜେଡି, ସିପିଆଇର ମିଳିତ ସରକାର ଚାଲିଅଛି। ଟ୍ରକକୁ ପିଟିଲା କାର, ଦମ୍ପତି ମୃତ। ଏନ୍ଏଚ୍ 16 ରାଜପଥରେ ପାଣିକୋଇଲି ଛକ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ତିନି ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର, କଟକକୁ ସ୍ଥାନାନ୍ତର। କଟକରୁ ବାଲେଶ୍ୱର ଫେରିବା ବାଟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଏବେ ଆସନ୍ତୁ, ଏକ ଦୁଃଖଦ ଘଟଣା ଶୁଣିବା। ଦାନା ପାଇଁ ପୁଅ ଯାଇଥିଲା ଦାଦନ, ଚାଲିଗଲା ଜୀବନ। ପୁନେ ଯାଇ ଅଘଟଣର ଶିକାର ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ବୁଦ୍ଧଦେବ। କାମ କରୁଥିବା ସମୟରେ ଛାତ ଉପରୁ ଖସି ପଡ଼ି ହୋଇଥିଲେ ମୃତ। ରଥଯାତ୍ରା ଥିବାରୁ 8ରେ ଖୋଲି ନପାରେ ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ପ୍ରସାଦଙ୍କ ସୂଚନା। ପରବର୍ତ୍ତୀ ଖବର, ଚିତ୍ରକର ସୁଦେଶ୍ନାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। 20 ମେରେ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନାଲକୋ ଆସିଥିଲେ। ସେଇଠାରେ ବହୁ ଚିତ୍ରକାର ଛାତ୍ରଛାତ୍ରୀ ଚିତ୍ର ଉପହାର ଦେଇଥିଲେ। ମୋଦି ତାଙ୍କର ଚିତ୍ର ଗ୍ରହଣ କରି ତାଙ୍କୁ ପ୍ରଶଂସାପତ୍ର ଦେଇଥିବାର ଖବର ଆସିଛି। ଆଜି ଆଉ ଜଣେ ଲାଞ୍ଚୁଆ ସରକାରୀ ଅଧିକାରୀ ଭିଜିଲାନ୍ସ ହାବୁଡ଼ରେ। ଲାଞ୍ଚ ନେଇ ଧରାପଡ଼ିଥିଲେ ପୁରୀ ଜିଲ୍ଲା ଚନ୍ଦନପୁର ଏଆର୍ଆଇ। ତେବେ ଆଜିର ପାଇଁ ସମାଚାର ସରିଯାଇଛି। ଚ୍ୟାନେଲଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।